ଅଲ୍ ପୁରାଣ ଷ୍ଟୋରି, ଉପଦେଶ ଭରା କାହାଣୀମାଳା। ଭଲ ମଣିଷ ହେବାକୁ ପ୍ରତିଜ୍ଞା କର। ଅନେକ ଦିନ ତଳର କଥା। ଜଣେ ସନ୍ନ୍ୟାସୀ ଗ୍ରାମଠାରୁ ଅନେକ ଦୂରରେ ଥିବା ଗୋଟିଏ ନିଘଞ୍ଚ ବନାନୀ ମଧ୍ୟରେ ଶାନ୍ତ ପରିବେଶ ମଧ୍ୟରେ ଜୀବନ ଧାରଣ କରୁଥିଲେ। ସନ୍ନ୍ୟାସୀ ଜଣକ କେବଳ ଦ୍ୱାର ଦ୍ୱାର ବୁଲି ଭିକ୍ଷା ସଂଗ୍ରହ କରି ନିଜର ଜୀବନ ଧାରଣ କରୁଥିଲେ। ସେ କେବଳ ଭିକ୍ଷାବୃତ୍ତି ଅବଲମ୍ବନ କରି ନିଜର ପ୍ରାଣ ବଞ୍ଚାଇବାକୁ ସକ୍ଷମ ହେଉଥିଲେ। ପାଉଥିଲେ ଖାଉଥିଲେ, ନ ପାଉଥିଲେ ପେଟରେ ଓଦାକନା ଦେଇ ଶୋଇଯାଉଥିଲେ। ଥରେ ଗୋଟିଏ ଚୋର ରାତିରେ ସେହି ସନ୍ନ୍ୟାସୀଙ୍କର କୁଟୀର ମଧ୍ୟରେ ପ୍ରବେଶ କରିଗଲା। ସେ ମନେ ମନେ ଭାବିଲା ଯେ ଭକ୍ତମାନେ ଦେଉଥିବା ପର୍ଯ୍ୟାପ୍ତ ପରିମାଣର ଅର୍ଥ ତାଙ୍କ ନିକଟରେ ଗଚ୍ଛିତ ହୋଇ ରହିଅଛି। ସନ୍ନ୍ୟାସୀ ଜଣକ ତାଙ୍କ କୁଟୀରରେ ଚୋର ପ୍ରବେଶ କରିବା ବେଳକୁ କମ୍ବଳ ଘୋଡ଼ି ହୋଇ ଶୋଇଯାଇଥିଲେ। ଚୋରଟି ସନ୍ନ୍ୟାସୀଙ୍କ ଗୃହ ମଧ୍ୟରେ ପ୍ରତ୍ୟେକ ସ୍ଥାନ ତନ୍ନ ତନ୍ନ କରି ଖୋଜିବାକୁ ଲାଗିଲା, କିନ୍ତୁ ସେ କିଛି ହେଲେ ଧନ ପାଇଲା ନାହିଁ। ଚୋରଟି ପର୍ଣ୍ଣକୁଟୀରର ବିଭିନ୍ନ ସ୍ଥାନ ଖୋଜୁଥିବା ବେଳେ ବାସନକୁସନର ଧଡ଼ ଧଡ଼ ଖଡ଼ ଖଡ଼ ଶବ୍ଦରେ ତାଙ୍କ ନିଦ୍ରା ଭଙ୍ଗ ହେଲା। ସନ୍ନ୍ୟାସୀ ଚୋରର ଉପସ୍ଥିତି ସମ୍ପର୍କରେ ଜାଣିପାରିଲେ, କିନ୍ତୁ ଚୋର ସନ୍ନ୍ୟାସୀଙ୍କ ସଚେତ ଅବସ୍ଥା ସମ୍ପର୍କରେ ଜାଣି ନ ପାରି କୁଟୀରର ବିଭିନ୍ନ ସ୍ଥାନ ଅଣ୍ଡାଳିବାରେ ଲାଗିଥାଏ। ସନ୍ନ୍ୟାସୀ ଜଣକ ଅତ୍ୟନ୍ତ ଦୟାଳୁ ଥିଲେ। ସେ ମନେ ମନେ ଭାବିଲେ, ଆଶ୍ରମରେ ଖୁଦକଣାଟିଏ ନାହିଁ, ଚୋର କ'ଣ ନେବ? ସେ କିଛି ନ ନେଲେ ତା ମନ ଦୁଃଖ ହେବ। ସନ୍ନ୍ୟାସୀଙ୍କ ମନ ମଧ୍ୟ ଦୁଃଖ ହେଲା। ଚୋର ମୋର ପର୍ଣ୍ଣକୁଟୀରରେ ପ୍ରବେଶ କରିଛି କେବଳ ଚୋରି କରିବା ପାଇଁ। ସେ ଖାଲି ହାତରେ ଫେରିଗଲେ ତାଙ୍କ ମନ ଦୁଃଖ ହେବ। ସନ୍ନ୍ୟାସୀ ଚୁପ୍ ଚାପ୍ ଉଠିଯାଇ ଦୀପ ଜଳାଇଲେ। ଦୀପଟି ଜଳିବା ମାତ୍ରେ ଚୋରଟି ଜାଣିପାରିଲା ଯେ ସନ୍ନ୍ୟାସୀ ଜାଗ୍ରତ ଅବସ୍ଥାରେ ଅଛନ୍ତି। ତେଣୁ ତୁରନ୍ତ ଏଠାରୁ ପଳାଇ ନ ଗଲେ ଧରା ପଡ଼ିଯିବାର ସମ୍ଭାବନା ଅଛି। ଚୋରଟି ମନେ ମନେ ଏହା ପାଚୁଥିବା ବେଳେ ସନ୍ନ୍ୟାସୀ ଜଣକ ଦୀପ ଜଳାଇ ହାତରେ ଧରି ଚୋର ସମ୍ମୁଖକୁ ଚାଲି ଆସିଲେ। ଚୋରଟି ଭୟ ପାଇ ଯାଇ ସନ୍ନ୍ୟାସୀଙ୍କୁ ହାତ ଯୋଡ଼ି ପ୍ରଣାମ କରି କହିଲା, ହେ ମହାତ୍ମନ୍, ମୋର ଭୁଲ ନିମନ୍ତେ ମୋତେ କ୍ଷମା କରିଦିଅନ୍ତୁ। ଏବେ ମୋତେ ମୋ ପଥରେ ଯିବାକୁ ଆଦେଶ ପ୍ରଦାନ କରନ୍ତୁ। ସନ୍ନ୍ୟାସୀ ଜଣକ ହସି ହସି କହିଲେ, ମିତ୍ର, ତୁମର ଡରିବାର କୌଣସି କାରଣ ନାହିଁ। ତୁମେ ମୋତେ ନିଜର ପରମ ମିତ୍ର ବୋଲି ଭାବିନିଅ। ତୁମେ ସୁବିଧାରେ ଚୋରି କରିବା ପାଇଁ ମୁଁ ଦୀପଟିଏ ଜଳାଇ ଦେଇଥିଲି, ଯାହାଦ୍ୱାରା ଏ କୁଟୀରରେ ଥିବା ସମସ୍ତ ସାମଗ୍ରୀ ଚୋରି କରି ନେବା ପାଇଁ ତୁମର କୌଣସି ଅସୁବିଧା ହେବ ନାହିଁ। ମୋର ଏହି କ୍ଷୁଦ୍ର ଭଙ୍ଗା କୁଟୀରରେ ତୁମ ନେଲା ଭଳି କୌଣସି ଜିନିଷ ନାହିଁ। କେବଳ ଜଣେ ଦାତା ମୋତେ ଏହି ନୂଆ କମ୍ବଳଟି ଅଳ୍ପ ଦିନ ହେଲା ମୋତେ ପ୍ରଦାନ କରିଛନ୍ତି। ତୁମେ ଯଦି ଇଚ୍ଛା କର ତେବେ ଏଇଟିକୁ ନେଇଯାଇପାର। ଚୋରଟି ଦୁଇ ହାତ ଯୋଡ଼ି ଅନୁତାପ କରିବା ସହିତ କହିଲା, ହେ ମହାତ୍ମନ୍, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୁଁ ପାପଠାରୁ ବଳି ମହାପାପ ଆଉ କରିବାକୁ ଚାହୁଁନାହିଁ। ଆପଣଙ୍କର ଏକମାତ୍ର ସମ୍ବଳ ଏହି କମ୍ବଳଟିକୁ ନେଇ ମୋତେ ମହାପାପରେ ଭାଗୀଦାର ହେବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ଚୋରଟି କୋମଳ କଣ୍ଠରେ ଏତିକି ମାତ୍ର କହି ସନ୍ନ୍ୟାସୀଙ୍କ ପାଦତଳେ ପଡ଼ିଯାଇ ତାଙ୍କ ପଦଧୂଳି ନେଇ ଦ୍ରୁତ ପଦକ୍ଷେପରେ କୁଟୀରର ବାହାରକୁ ଚାଲିଗଲା। ଚୋରଟି ଦ୍ୱାର ବାହାରକୁ ଚାଲିଯିବା ମାତ୍ରେ ସନ୍ନ୍ୟାସୀ ରୁକ୍ଷ ସ୍ୱରରେ କହିଲେ, ରହିଯାଅ। ସନ୍ନ୍ୟାସୀଙ୍କର ରୁକ୍ଷ କଣ୍ଠସ୍ୱର ଶୁଣି ଚୋରଟିର ପାଦ ଆଉ ଆଗକୁ ବଢ଼ିଲା ନାହିଁ। ସେ ଫେରି ଆସି ସନ୍ନ୍ୟାସୀଙ୍କ ସମ୍ମୁଖରେ ହାଜର ହୋଇଗଲେ। ସନ୍ନ୍ୟାସୀ ଜଣକ ହସି ହସି କହିଲେ, ମୋ ପାଖକୁ ଆସି ଖାଲି ହାତରେ ପଳାଇ ଯାଉଛ? ଅନ୍ତତଃ ଶିଷ୍ଟାଚାର ତ ଶିକ୍ଷା କରିବା ଆବଶ୍ୟକ। ମୋ ନିକଟରେ ଶିଷ୍ଟାଚାର ଛଡ଼ା ଆଉ କିଛି ହେଲେ ନାହିଁ। ଚୋରଟି ସ୍ତବ୍ଧ ହୋଇ ନୀରବରେ ଦଣ୍ଡାୟମାନ ହୋଇଥିଲା। ସନ୍ନ୍ୟାସୀ ତା ପିଠିରେ ହାତ ବୁଲାଇ ନେଇ କହିଲେ, ମୁଁ ଯେତେବେଳେ ତୁମକୁ କମ୍ବଳ ଦେବାକୁ ଚାହୁଁଥିଲି ତାହା ତୁମେ ନେଲ ନାହିଁ। ଏଥି ନିମନ୍ତେ ତୁମେ ଅନ୍ତତଃ ପକ୍ଷେ ମୋତେ ଧନ୍ୟବାଦଟିଏ ତ ଦେଇପାରିଥାନ୍ତ। ଏହା ବ୍ୟତୀତ ଘରୁ ବାହାରକୁ ଯିବା ସମୟରେ ଦ୍ୱାର ବନ୍ଦ କରିବା ତୁମ ପକ୍ଷେ ଉଚିତ ଥିଲା। ଚୋରଟି ଲଜ୍ଜିତ ହୋଇ ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଜଣାଇ ଦ୍ୱାର
ଦ୍ୱାର ବନ୍ଦ କରି ପଳାଇ ଯିବା ସମୟରେ ସନ୍ନ୍ୟାସୀ ପଛରୁ ଡାକି କହିଲେ, ହେ ମିତ୍ର, ତୁମେ ଶିଷ୍ଟାଚାର ପାଳନ କଲ, କିନ୍ତୁ ମୋତେ କେବେ ଭୁଲିଯିବ ନାହିଁ। ଦରକାର ବେଳେ ମୁଁ ତୁମର ଅନେକ କାମରେ ଆସିବି। ଏକଦା ଚୋରଟି ପୂର୍ବ ଅଭ୍ୟାସ ବଶତଃ ଦିନେ ନଗରୀରେ ଚୋରି କରୁଥିବା ସମୟରେ ପ୍ରହରୀମାନଙ୍କ ହାତରେ ଧରା ପଡ଼ିଗଲା। ତାକୁ ପ୍ରହରୀମାନେ ଧରି ନେଇ ବିଚାରପତିଙ୍କ ସମ୍ମୁଖରେ ହାଜର କରାଇଲେ। ବିଚାରପତି ଚୋରକୁ ପଚାରିଲେ, ତୁ ଏହି ନଗରୀରେ କାହାକୁ ଚିହ୍ନିଛୁ? ଏହି ନଗରୀ ନୁହେଁ, ଏହି ନଗରୀ ଉପକଣ୍ଠରେ ଜଣେ ସନ୍ନ୍ୟାସୀ ବାସ କରୁଛନ୍ତି। ସେ ହିଁ କେବଳ ମୋତେ ଚିହ୍ନିଛନ୍ତି। ସନ୍ନ୍ୟାସୀଙ୍କୁ ତୁରନ୍ତ ଅଣାଯାଇ ଚୋର ବିଷୟରେ ପଚରା ଉଚରା କରାଗଲା। ସନ୍ନ୍ୟାସୀ ବିଚାରପତିଙ୍କୁ କହିଲେ, ମୁଁ ଏହାକୁ ଭଲ ଭାବରେ ଜାଣିଛି। ସେ ଗୋଟିଏ ରାତି ମୋ ଗୃହରେ ଅତିଥି ହୋଇଥିଲେ। ମୁଁ ତାଙ୍କୁ ଶ୍ରଦ୍ଧାରେ କମ୍ବଳଟିଏ ଦେବାକୁ ଇଚ୍ଛା ପ୍ରକାଶ କରୁଥିଲି, ମାତ୍ର ସେ ତାହା ନ ନେଇ ମୋତେ ଧନ୍ୟବାଦ ଦେଇ ଚାଲି ଯାଇଥିଲେ। ଏ ଲୋକଟି ଅବଶ୍ୟ ଅନ୍ୟକୁ ସମ୍ମାନ ଦେଉଥିବା ଭଲ ଲୋକଟିଏ। ବିଚାରପତି ଚୋରକୁ ପଚାରିଲେ, ଜଣେ ସନ୍ନ୍ୟାସୀ ତୁମକୁ ଭଲ ଲୋକ ବୋଲି କହୁଛନ୍ତି। ମୁଁ ଭାବୁଛି ଭବିଷ୍ୟତରେ ତୁମେ ଏଭଳି ବ୍ୟବହାର କର ଯେପରିକି ସନ୍ନ୍ୟାସୀଙ୍କୁ ତାଙ୍କ ମତ ବଦଳାଇବାକୁ ନ ପଡ଼େ। ମୁଁ ତୁମକୁ କେବଳ ସନ୍ନ୍ୟାସୀଙ୍କ ଯୋଗୁଁ ଦୋଷମୁକ୍ତ କରିଦେଲି। ବିଚାରପତି ତାଙ୍କୁ କ୍ଷମା ପ୍ରାର୍ଥନା କରିଥିବାରୁ ସେ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲା ଓ ଭବିଷ୍ୟତରେ ଜଣେ ଭଲ ମଣିଷ ହେବାକୁ ପ୍ରତିଜ୍ଞା କଲା। ସାଧୁ, ସନ୍ଥ, ସନ୍ନ୍ୟାସୀମାନଙ୍କର ଦୃଷ୍ଟିଭଙ୍ଗୀ ଏଇଆ। ସେମାନେ ଏହିଭଳି ଭାବରେ ନଷ୍ଟ ଚରିତ୍ରର ବ୍ୟକ୍ତି ଓ ପାପୀ ତାପୀ ମାନଙ୍କୁ ଭଲ ବାଟକୁ ଆଣିଥାନ୍ତି। ସେମାନଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ ଏଇଆ।